ଛାଡ଼ି ଦିଅନ୍ତୁ। ଏହା ଅଳ୍ପ ସମୟ ଫୁଟିଗଲା ପରେ ଆମର ଚୁଟିର ଗ୍ରୋଥ୍ ହିସାବରେ ଯେତିକି ଶ୍ୟାମ୍ପୁ ଦରକାର, ଆମେ ଏଥିରେ ପକାଇବା। ଯେତେବେଳେ ଏହି ଗୋଟେ ଗ୍ଲାସ୍ ପାଣି ଫୁଟି ଫୁଟି ହାଫ୍ ଗ୍ଲାସ୍କୁ ଆସିଯିବ, ସେତେବେଳେ ଗ୍ୟାସ୍କୁ ବନ୍ଦ କରିନେବା। ଏହାପରେ ଏହି ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥିରେ ହାଫ୍ ଚାମଚ ଲେମ୍ବୁ ରସ ମିଶାଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏହି ହେୟାର ରେମେଡ଼ିଟି ରେଡ଼ି ହୋଇଗଲା। ଏହାକୁ ଆମ ଚୁଟିରେ ଧୀରେ ଧୀରେ କରି ଲଗାଇବା, ଯେମିତିକି ଏହା ଆମ ଚୁଟିର ଗଭୀରକୁ ଯିବ। ଏହାକୁ ଆମେ ସର୍କୁଲାର ମୋସନରେ ଲଗାଇବା ଆଉ ଭଲ ଭାବେ ମସାଜ କରି ମଧ୍ୟ ଲଗାଇବା, ଯେମିତିକି ଏହା ଆମ ଚୁଟିରେ ଭଲ ଭାବେ ଲାଗିଯିବ। ଏହାକୁ ଭଲ ଭାବେ ଲଗାଇଲା ପରେ ଅଳ୍ପ ଉଷୁମ ପାଣି କିମ୍ବା ଥଣ୍ଡା ପାଣିରେ ଆମ ଚୁଟିକୁ ଧୋଇ ନେବା, ଯେମିତିକି ଶ୍ୟାମ୍ପୁ ଆମ ଚୁଟିରେ ବିଲକୁଲ ବି ଲାଗିକି ରହିବ ନାହିଁ, ସବୁ ଭଲ ଭାବେ ଧୋଇ ହୋଇଯିବ। ଏହାପରେ ଚୁଟିକୁ ନ୍ୟାଚୁରାଲି, ମାନେ ବିନା ଡ୍ରାୟରରେ ଆମ ଚୁଟିକୁ ଶୁଖାଇବା, କାରଣ ଡ୍ରାୟରରେ ଶୁଖାଇଲେ ଆମ ଚୁଟି ପାଇଁ ସେଇଟା ବିଲକୁଲ ଭଲ ହୋଇନଥାଏ। ଯଦି ଏହିପରି ୱିକ୍ରେ ଆପଣ 2 ଦିନ କରୁଛନ୍ତି, ଆପଣଙ୍କର ହେୟାର ଫଲ୍, ମାନେ ଚୁଟି ଝଡ଼ିବା ବହୁତ ଶୀଘ୍ର କମିଯିବ। ଆପଣଙ୍କର ପତଳା କେଶ କଳା, ଲମ୍ବା ଆଉ ଗହବା ମଧ୍ୟ ହୋଇଯିବ, ସାଇନିଂ ମଧ୍ୟ କରିବାକୁ ଲାଗିବ। ଯଦି ଆଜିର ଏହି ରେମିଡ଼ିଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ।